ଦେଖନ୍ତୁ ଖଣ୍ଡଗିରି ଗୁମ୍ଫା। ଏ ଗୁମ୍ଫାରେ ସାଧୁସନ୍ଥ ମାନେ ରହନ୍ତି। ବଣ ଜଙ୍ଗଲ ହାତୀ ଭାଲୁ ବାଘ ରହୁଥିଲା, ଏବେ ଘର ପ୍ରବଳ ହେଇଯାଇଛି। ଭକ୍ତମାନେ କେମିତି ବୁଲୁଛନ୍ତି। ଏଠି ଜଣେ ସାଧୁ ଅଛନ୍ତି, ତାଙ୍କ ନାଁ ପଦ୍ମକଳ୍ପ, କରୁଣାରେ ଚାଲିଗଲେ। ତାଙ୍କ ପାଖକୁ ମୁଁ ଆସିଥିଲି କିନ୍ତୁ ଫେରିଗଲି, ଯେହେତୁ ମୁଁ ଜାଣିନଥିଲି ସେ ଚାଲି ଯାଇଛନ୍ତି। ଆଜି ତାଙ୍କର ଦର୍ଶନ ମିଳିଲାନି। ବହୁତ ଭକ୍ତ ହଜାର ହଜାର ହୁଅନ୍ତି। ଆଜି ତାଙ୍କର ବିୟୋଗ ଘଟିଛି। ଜୟ ଶ୍ରୀରାମ। ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଠି ଭକ୍ତମାନେ ବସିଛନ୍ତି, ଏଠି ବୁଲିବାକୁ ଯାଆନ୍ତି ଭକ୍ତମାନେ। ଦେଖନ୍ତୁ ଖଣ୍ଡଗିରି ଗୁମ୍ଫାରେ କି ସୁନ୍ଦର ଭାବେ ସାଧୁସନ୍ତଙ୍କ ସମାଗମ ସ୍ଥଳୀ ଖଣ୍ଡଗିରି ଗୁମ୍ଫା। ହଜାର ହଜାର ଭକ୍ତ ସାଧୁସନ୍ଥ ଏଠାକୁ ଆସନ୍ତି। ଏଠି ଦେଖନ୍ତୁ ବଟବୃକ୍ଷ ଅଛି, ଠାକୁର ବି ଏଠି ଅଛନ୍ତି। ସାଲକନା ବନ୍ଧା ହେଇଛି, ମାନସିକ କଲେ ଏଠି ଯଜ୍ଞ ହୁଏ, ପୁରାଣ ବି ହୁଏ ମାନସିକ। ମନ୍ଦିର ଚାରିପାଖ। ଜୟ ଶ୍ରୀରାମ।